ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୋ ପଛରେ ଆପଣମାନେ ଯେଉଁ ବିସ୍ତୀର୍ଣ୍ଣ ଜଙ୍ଗଲ ଦେଖୁଛନ୍ତି, ଏହା ଏକ ପାହାଡ଼ ଅଟେ। ଏଇଟା ହେଉଛି ଆମର ନୂଆପଡ଼ା ଜିଲ୍ଲାର ଉତ୍ତରକୁ ଥିବା ଏଇଟା ସୁନାବେଡ଼ା ଅଭୟାରଣ୍ୟ। ଏହି ଅଭୟାରଣ୍ୟରେ ଅନେକ ଟାଇପ୍ର ଫ୍ଲୋରା ଓ ଫନା ଅଛି। ପିଲାମାନେ, ଯଦି ଫ୍ଲୋରା ଆପଣମାନେ ଏଠି ଦେଖିବେ ତ ଡ୍ରାଏ ଡିସିଡିୟସ୍ ଫରେଷ୍ଟ ଅଛି। ଆଉ ଏଇ ଫରେଷ୍ଟ ମଧ୍ୟରେ ଆପଣମାନେ ଦେଶୀ ଅଁଳା, କେନ୍ଦୁ, ଟିକ୍, ଶାଳ, ପିଆଶାଳ, ଶାଗୁଆନ ଇତ୍ୟାଦି ଅନେକ ଭେରାଇଟିର ଗଛ ଦେଖିପାରିବେ। ଇଭେନ୍ କଇଁଆ ବା ତେନ୍ତୁଳି ଗଛ ମଧ୍ୟ ଏଠାରେ ଅଛି। ଆଉ ଯଦି ଜୀବଜନ୍ତୁଙ୍କ କଥା ଆପଣମାନେ କହିବେ ତ ଏଠାରେ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ଓ ବାରାହା ପ୍ରବଳ ମାତ୍ରାରେ ଅଛନ୍ତି। ନକ୍ଚରିୟସ୍ ଆନିମଲ ରୂପରେ ଏମାନେ ରାତିରେ ବାହାରକୁ ବୁଲିବାକୁ ଆସନ୍ତି। ଆଉ ସଭା ଉପରକୁ ପଳେଇଲେ ଦୁଇଟି ପାହାଡ଼ ଆପଣଙ୍କୁ ପାର ହେବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଚେରେଚୁଆ ଏବଂ ଛିନମୁଣ୍ଡି ବୋଲି ଗୋଟେ ଆଦିବାସୀ ଇଲାକା ମିଳିଯିବ, ଯୋଉଠି ଅଳ୍ପ କିଛି ମାତ୍ରାରେ ଜନତା ବସବାସ କରନ୍ତି। ସେଠାରୁ ଟିକେ ଆଗକୁ ପଳେଇଲେ ଛତିଶଗଡ଼ ଜିଲ୍ଲାର ସୀମା ଆରମ୍ଭ, ଛତିଶଗଡ଼ ରାଜ୍ୟର ଗୋଟେ ଜିଲ୍ଲାର ସୀମା ଆରମ୍ଭ। ଠିକ ଅଛି, ନମସ୍କାର।